This is Channels Television's breaking news. ନମସ୍କାର, ମୁଁ ଗୋପୁ ଓରଫ ଗୋବିନ୍ଦ ନାୟକ। ମା ମାଣିକେଶ୍ୱରୀ ରାଜମିସ୍ତ୍ରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ବଡ଼ କର୍ଲାଖୁଣ୍ଟା ଗ୍ରାମରେ ଘଟିଯାଇଅଛି ଏକ ଅଭାବନୀୟ ଘଟଣା। ଦେଖିନିଅନ୍ତୁ ଏହି ଏକ୍ସକ୍ଲୁଜିଭ୍ ରିପୋର୍ଟରେ। ଏଇ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଗତକାଲି ଏକ ଅଭାବଜନକ ଘଟଣା ଘଟିଯାଇଛି। ଏଇଟା ହେଉଛି ମଦନପୁର ରାମପୁର ଗାଁର ବହୁତ ପତଳା ଖୁଣ୍ଟା ଗାଁ ଏବଂ ଏଇ ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ଏକ ସେଫ୍ଟି ଲାଟ୍ରିନ୍ ହେଉଥିଲା ଏବଂ ଏଇ ଯେଉଁ ଲାଟ୍ରିନ୍ ସାଫ୍ କଲେ ଅଣନିଶ୍ୱାସୀ ହେଇ ଛଅ ଛଅ ଜଣଙ୍କର ଜୀବନ ଚାଲିଯାଇଛି। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ସେହି ଜାଗାରେ। ଆଉ କଳାହାଣ୍ଡି ରାଜମିସ୍ତ୍ରୀ, କଳାହାଣ୍ଡି ମା ମାଣିକେଶ୍ୱରୀ ରାଜମିସ୍ତ୍ରୀ ସଂଘ ବର୍ତ୍ତମାନ ସେଇ ଯେଉଁ ଜାଗାରେ ଅଘଟଣ ଘଟିଛି, ସେଇ ଜାଗାରେ ଆସିଛି ଏବଂ ସରଜମିନ ତଦନ୍ତ କରୁଛି ଯେ କେଉଁ ପରିସ୍ଥିତିରେ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଏହି ଦୁର୍ଭାଗ୍ୟଜନକ ଘଟଣା ପାଇଁ କଳାହାଣ୍ଡି ରାଜମିସ୍ତ୍ରୀ ସଂଘ, ମା ମାଣିକେଶ୍ୱରୀ ରାଜମିସ୍ତ୍ରୀ ସଂଘ ଦୁଃଖ କରିବା ସହିତ ସମଗ୍ର ଯେଉଁ ଭାଇମାନଙ୍କର ଜୀବନ ଚାଲିଯାଇଛି, ସେଇ ଦୁଃଖଦ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଯେମିତି ଏଭଳି ଦୁର୍ଘଟଣା ଆଉ କେବେ ନ ଘଟିବ, ସେଥିପାଇଁ ପ୍ରଶାସନକୁ ଭେଟିବା ପାଇଁ ମଧ୍ୟ ସଂଘ ଚିନ୍ତା କରୁଛି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି ସଂଘ ଜରିଆରେ ସମସ୍ତ ମିସ୍ତ୍ରୀ ଭାଇମାନଙ୍କୁ ମଧ୍ୟ ଯେ ଯେକୌଣସି କାମ କରିବା ଆଗରୁ ସତର୍କତା ଅବଲମ୍ବନ କରିବା କଥା, ନିଜେ ସୁରକ୍ଷିତ ରହିବା କଥା ଏବଂ କେମିତି କଲେ ସୁରକ୍ଷିତ ଭାବରେ ଯେକୌଣସି କାମକୁ ମଧ୍ୟ ସମ୍ପୂର୍ଣ୍ଣ କରାଯାଇପାରିବ, ସେଥିପାଇଁ ସମସ୍ତେ ଯତ୍ନବାନ ହେବା କଥା। ଆଜି ଏଇସବୁ ଦୁର୍ଘଟଣା ସ୍ଥଳରେ ବା ଏଇସବୁ ଅଭାବୀୟ ଘଟଣା ଘଟିଥିବା ସ୍ଥାନରେ କଳାହାଣ୍ଡି ମା ମାଣିକେଶ୍ୱରୀ ରାଜମିସ୍ତ୍ରୀ ସଂଘର ସଭାପତି ଅଭିରାମ ସୁନାନୀ ମଧ୍ୟ ତାଙ୍କ ଟିମ୍ ସହିତ ଆସିକରି ପହଞ୍ଚିଛନ୍ତି ଏବଂ ସରଜମିନ ତଦନ୍ତ କରିଛନ୍ତି, କେଉଁ କାରଣରୁ, କେଉଁ ପରିସ୍ଥିତିରେ ଏଭଳି ଏକ ଅଭାବୀୟ ଘଟଣା ଘଟିଯାଇଛି। ସେହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହିତ ସମସ୍ତ ପରିବାରକୁ, ଯେଉଁ ଭାଇମାନେ ଆଜି ଏଇ ଯେ ଆମ କାମରେ ତାଙ୍କର ଜୀବନ ଚାଲିଯାଇଛି, ସେଇ ଭାଇମାନଙ୍କର ପରିବାରକୁ ସମବେଦନା ଜଣାଇ କିଛି ଆର୍ଥିକ ସାହାଯ୍ୟ ସହଯୋଗ କରି ଆଜି ସେମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ମୁଁ ମଧ୍ୟ ଧନ୍ୟବାଦ ଦେବି ରାଜମିସ୍ତ୍ରୀ ସଂଘକୁ, ଏଭଳି ପ୍ରତିକୂଳ ପାକ୍ ସତ୍ତ୍ୱେ ସମସ୍ତ ପରିବାରକୁ ଭେଟି ସମବେଦନା ଜଣାଇଥିବାରୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ମା ମଣିକେଶ୍ୱରୀ କଳାହାଣ୍ଡି ଜିଲ୍ଲା ରାଜମିସ୍ତ୍ରୀ ସଂଘର ମାନ୍ୟବର ସଭାପତି ଶ୍ରୀମାନ ଅଭିରାମ ସୁନାନୀ ମହୋଦୟ ଆମ ଟିମ୍ ସହିତ ଅଭାବୀ ପରିବାରକୁ ସମବେଦନା ଜଣାଇବାକୁ ପହଞ୍ଚିଥିଲେ। ଧନ୍ୟବାଦ, ନମସ୍କାର।